ଆସିଯାଇଥିବା ବେଳେ ବିଭିନ୍ନ ସଂକ୍ରମଣକ ରୋଗ ସଂକ୍ରମଣ ମାତ୍ରାଧିକ ଭାବେ ବୃଦ୍ଧି ପାଉଛି। ବିଶେଷ ଦ୍ରଷ୍ଟବ୍ୟ ଯେ ବଲାଙ୍ଗୀର ଜିଲ୍ଲାରେ ଏହି ସଂକ୍ରମିତଙ୍କ ସଂଖ୍ୟା ଓ ଡେଙ୍ଗୁକୁ ନେଇ ରାଜ୍ୟରେ ଫୋକସ୍ ବା କେନ୍ଦ୍ରବିନ୍ଦୁ ପାଲଟି ଯାଇଛି। ହେଲେ ଏହି ଜିଲ୍ଲାର ଟିଟିଲାଗଡ଼ ଉପଖଣ୍ଡ କେନ୍ଦ୍ରବିନ୍ଦୁ ପାଲଟି ଯାଇଛି ସିନା, ସହରରେ ନିର୍ମିତ ଅସହାୟଙ୍କ ଆଶ୍ରୟସ୍ଥଳୀରେ ତାଲା ଝୁଲୁଛି। ସେହିପରି ଟିଟିଲାଗଡ଼ ରେଳ ଷ୍ଟେସନ ନିକଟରେ ନିର୍ମିତ ଏହି ଆଶ୍ରୟସ୍ଥଳୀ କାର୍ଯ୍ୟକ୍ଷମ କରାଯାଇ ନାହିଁ। ପୂର୍ବତନ ସ୍ଥାନୀୟ ବିଧାୟିକା ତଥା କ୍ୟାବିନେଟ୍ ମନ୍ତ୍ରୀ ଟୁକୁନି ସାହୁଙ୍କ ମନମୁଖୀ ଓ ଦାୟିତ୍ୱହୀନତା ଯୋଗୁଁ ନିର୍ବାଚନକୁ ଦୃଷ୍ଟିରେ ରଖି କେବଳ ତରବରିଆ ଭାବରେ ନିର୍ମାଣ କରି ଲୋକ ଦେଖାଣିଆ ଭାବେ ମାତ୍ର 20ରୁ 25 ଜଣ ଅସହାୟଙ୍କୁ 15 ଦିନ ରଖି ବାହାର କରାଇ ଦେଇଥିଲେ ଓ ବିଜେଡ଼ି ଦଳର ପ୍ରଚାର ପାଇଁ କର୍ମୀ ଓ ପ୍ରଚାରକଙ୍କୁ ଆଶ୍ରୟ ଦେଇଥିଲେ। ନିର୍ବାଚନ ସରିବା ପର୍ଯ୍ୟନ୍ତ ଅନେକ ପ୍ରଚାରକ ଦଳୀୟ କର୍ମୀଙ୍କୁ ରଖିବା ଓ ପରେ ପୁଣି ବନ୍ଦ କରାଇ ଦେଇଛନ୍ତି, ଯଦ୍ୱାରା ଅସହାୟ ପୂର୍ବବତ ଦୁର୍ଦ୍ଦଶା ଭୋଗିବା ସାର ହେଉଛି। ବର୍ତ୍ତମାନ ସ୍ଥିତିରେ ସ୍ଥାନୀୟ ବିଧାୟକ ତଥା ପୌର ପରିଷଦ ଅଧ୍ୟକ୍ଷା ଉକ୍ତ ଅସହାୟ ଆଶ୍ରୟସ୍ଥଳୀକୁ ଅନୁଧ୍ୟାନ କରିଥିବା ବେଳେ କାର୍ଯ୍ୟକ୍ଷମ ହେଲେ ଅନେକ ଉପକୃତ ହେବେ। ପ୍ରକାଶ ଯେ ନିର୍ବାଚନରେ ପରାଜୟର ଶିକାର ହୋଇସାରିଥିବା ସତ୍ତ୍ୱେ ଉକ୍ତ ଆଶ୍ରୟସ୍ଥଳୀରେ ତାଙ୍କର ଜଣେ ମହିଳା କର୍ମଚାରୀଙ୍କୁ ଦାୟିତ୍ୱ ଦେଇଥିବା ଓ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ସେ ସନ୍ତୁଷ୍ଟଜନକ ଉତ୍ତର ଦେଇପାରି ନଥିବା ଓ ବିଧାୟିକାଙ୍କ ନିର୍ଦ୍ଦେଶକ୍ରମେ କାର୍ଯ୍ୟରତ ଅଛି ବୋଲି ପ୍ରକାଶ କରିଥିଲେ। ଏହି ଆଶ୍ରୟସ୍ଥଳୀ ନେଇ ଗଣମାଧ୍ୟମରେ ମଧ୍ୟ ଲୋକଲୋଚନକୁ ଅଣାଯାଉଥିବା ବେଳେ ତୁରନ୍ତ କାର୍ଯ୍ୟକ୍ଷମ ଦାବି ହେଉଛି।